ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ ଏ ଟୋକା ତୋ ପାଇଁ ପ୍ରେମରେ ପାଗଳା ହେଇଥିଲା, ଆଉ ପ୍ରେମ ବଦଳରେ ମୋତେ କ'ଣ ମିଳିଲା? ଧୋକା। ସିଏ ପୁଣି କିଛିଟା ପଇସା ପାଇଁ ଚଳିବ ଚଳିବ, ଆମ ଓଡ଼ିଶାରେ ଏମିତି ହଏ। ହେଲେ ଲିସିନ୍, ଆଜିର ଡେଟ୍ରେ କଥା ଦେଇକି ଯାଉଛି, ଜୀବନରେ କେବଳ ଗୋଟିଏ ଟାର୍ଗେଟ୍ ରହିବ, ସେଇଟା ହେଲା ପଇସା। ଆଉ ଏତେ ପଇସା କମେଇବାର ଅଛି ଯେ ପକେଟ୍ରେ 50 ଟଙ୍କା ନଥିବା ଟୋକା ତୋ ସାମ୍ନାରେ ଠିଆ ହେବ, ସେଦିନ ତୁ ନିଲାମ ହେଇଯିବୁ ଆଉ ମୁଁ ତୋତେ କିଣିବା ପାଇଁ ଆସିବି। ରହିଲା ଜବାବ।